एनएसएस स्वेच्छासेवी को जरूरीकालीन सेवा तालीम। भुवनेश्वर एम्स राज्य सरकार और एनएसएस पक्षर स्वतंत्र कार्यक्रम। प्रशिक्षण कार्यक्रम 250 ऊर्ध्व छात्री सामिल। सीपीआर अर्थात कार्डियो पुलोमोनारी रिसोक्सेशन चिकित्सा पद्धति। रक्तचाप अस्वाभाविक भाव वृद्धि पाइले मस्तिष्क हृदय एवं अन्यान्य अंग प्रत्यज्ञ काम करने बंद कर देथाए। एहाकु कार्डियक आरेस्ट कहा जाए। ଏହି ସମୟରେ ରୋଗୀକୁ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିବାକୁ ଡାକ୍ତରମାନେ ଜରୁରୀକାଳୀନ ଭାବେ ସିପିଆର୍ ଚିକିତ୍ସା ପଦ୍ଧତି ଆପଣାଇଥାନ୍ତି। କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରୁ 250 ଉର୍ଦ୍ଧ୍ୱ ଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଭୁବନେଶ୍ୱରର ଏମ୍ସ ରାଜ୍ୟ ସରକାର ଏବଂ ଏନ୍ଏସ୍ଏସ୍ ପକ୍ଷରୁ ଆରମ୍ଭ ହୋଇଥିବା ତିନିଦିନିଆ ଚିକିତ୍ସା ତାଲିମ ଶିବିରରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଛାତ୍ରୀମାନେ ଯୋଗ ଦେଇଥିବା ବେଳେ ସେମାନଙ୍କୁ ତାଲିମ ଦିଆଯାଉଛି। ଆପଣଙ୍କର ସବୁବେଳେ ଏଗୁଡ଼ା ଆଇଦର ଘରେ ହେବ ନହେଲେ ଆପଣ ଯେତେବେଳେ ବାହାରି ଯିବେ ମାର୍କେଟ ବା ଟ୍ରାଭେଲ କରିବେ ଯେତେବେଳେ ବାଇଚାନ୍ସ ଯଦି ରାସ୍ତାରେ ହେଇଗଲା ତ ସେତେବେଳେ କ'ଣ ହେବ ଆପଣଙ୍କୁ ହସ୍ପିଟାଲ ନେବା ପାଇଁ ଟାଇମ୍ ଲାଗିବ। ଯଦି ଏଇ ଟ୍ରେନିଂଟା ଯଦି ଆମ ସମସ୍ତେ ଯଦି ଶିଖିବା ତାହେଲେ ଇମିଡ଼ିଏଟଲି ଆମେ ଜୀବନ ବଞ୍ଚେଇ ପାରିବା। ଏ ଶିକ୍ଷାଟା ପ୍ରକୃତରେ ଆବଶ୍ୟକ। ଏ ଶିକ୍ଷା ଯେ ଗୋଟେ ଜାଗାରେ ମେଡ଼ିକାଲରେ ହେବ ଏମିତି ଆମେ ଅପେକ୍ଷା କରିବା ନାହିଁ। କେତେବେଳେ ଚାଲିଥିବାରେ, କେତେବେଳେ ଘର ଭିତରେ, କେତେବେଳେ କ'ଣ କିଏ ଖେଳୁଥିବାରେ, ବିଭିନ୍ନ ସମୟରେ ହାର୍ଟ ଆଟାକ୍ ହେବ, ବିଭିନ୍ନ ସମୟରେ ପ୍ରୋବ୍ଲେମ୍ ହେବ। ସେ ସମୟରେ ଏହି ଶିକ୍ଷା ଅନେକ ଆବଶ୍ୟକ ପିଲାମାନଙ୍କ ଜୀବନରେ। ଜରୁରୀକାଳୀନ ପରିସ୍ଥିତିରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ମହିଳା ସ୍ୱେଚ୍ଛାସେବୀଙ୍କୁ ସଶକ୍ତିକରଣ କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପ୍ରଥମ ଦିନରେ ସିପିଆର୍ ଚିକିତ୍ସା ପଦ୍ଧତି ନେଇ ଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିବା ବେଳେ ତିନି ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ। ସିପିଆର୍ ତାଲିମ କ୍ଷେତ୍ରରେ ଏମ୍ସ ଭୁବନେଶ୍ୱର ଏଯାବତ୍ ବିଭିନ୍ନ କ୍ଷେତ୍ରରୁ ପ୍ରାୟ 10,000 ଅଧିକ ବ୍ୟକ୍ତିଙ୍କୁ ସିପିଆର୍ ତାଲିମ ପ୍ରଦାନ କରିଛି। ବିଶିଷ୍ଟ ସମାଜସେବୀ ତଥା ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଏହି ତ୍ରିଦିବସୀୟ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ନିହାତି ଆମେମାନେ ତାଙ୍କୁ ସେଇଟା ହିଁ ଏମ୍ଫାସିସ୍ କରୁଛୁ କି ସେମାନେ ସଡ଼ନ୍ଲି କାହାର ଯଦି କାର୍ଡିଆକ୍ ଆରେଷ୍ଟ ହେଉଛି, କେହି ଯଦି ଟଳି ପଡ଼ୁଛି ତାଙ୍କ ସାମ୍ନାରେ, ତାହେଲେ ଇମିଡ଼ିଏଟଲି କ'ଣ ରେସ୍ପନ୍ସ ରହିବ ସେଇଟା ହିଁ ଆମେ ତାଙ୍କୁ ଶିଖାଉଛୁ। ଆଉ ସେମାନେ ଆମେ ହୋପ୍ଫୁଲି ସେମାନେ ଏଇ ଟ୍ରେନିଂ ପରେ ଏଇଟାକୁ ଅନ୍ୟମାନଙ୍କୁ ଶିଖାଇବେ, ତାଙ୍କ ଫ୍ୟାମିଲି ମେମ୍ବର ସାଙ୍ଗମାନଙ୍କୁ ବି ଆୱେର୍ନେସ୍ ବଢ଼େଇବେ। ଆଉ ହୋପ୍ଫୁଲି ଏଇଟା ଆମର ସୋସାଇଟିରେ ଗୋଟେ ଇମ୍ପ୍ରୁଭ୍ କରିବ କି ସଡ଼ନ୍ଲି ବାଇଷ୍ଟାଣ୍ଡାର୍ ସିପିଆର୍ କେମିତି ଦିଆହେବ ସମସ୍ତେ ଜାଣିବେ, ହେଲେ ବହୁତ ଲୋକ ବଞ୍ଚିପାରିବେ ଏଥିରେ। ସିପିଆର୍ ମାନେ ଯଦି ହଠାତ୍ କାହାକୁ ହାର୍ଟ ଏଇଟା ଉପରେ ଆସିଗଲା ତ ସେଇଟାକୁ ଆମେ କେମିତି ତାଙ୍କୁ ହସ୍ପିଟାଲ, ତ ସବୁ ଜାଗାରେ ପସିବୁଲ୍ ନୁହଁ ନା, ତ ହସ୍ପିଟାଲ ନ ନେବା ଆଗରୁ ତାକୁ ଆମେ କେମିତି ରିକଭରିକୁ ଆଣିବା, ତ ସେଥିପାଇଁ ତାକୁ ଆମକୁ ସିପିଆର୍ ଦେବା ପାଇଁ ପଡ଼ିବ। ସିପିଆର୍ ତ ଆମର ଏବେ ହେଇନାହିଁ କିନ୍ତୁ ଆମର କରିବେ ନିହାତି। ବହୁତ ମାନେ ବହୁତ ଲୋକଙ୍କ ପାଇଁ ସହାୟକ ହେବ, କାରଣ ଯେହେତୁ ମାନେ ଅଧିକାଂଶ ଜାଗା ଯେତେବେଳେ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ ଠିକ୍ ଟାଇମ୍ରେ, ତ ଆମ ଯେତିକି ଲୋକାଲ ଏରିଆ ଯେହେତୁ ଆମ ଆଖି ଆଗରେ କିଛି ହେଉଛି ଏପରି ଦୁର୍ଘଟଣା, ତ ଆମେ ହଠାତ୍ ସେ ଜାଗାରେ ଥାଇକି କେମିତି ଆମର ମାନେ ଆମ ପଦକ୍ଷେପଟା ସେତିକି କ'ଣ ହେବ, ତ ଆମେ ଏଇଠୁ ଶିଖିବୁ କିଛି ତାପରେ ଆପ୍ଲାଏ କରିବୁ। ଯାହା ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀଙ୍କୁ ଏଭଳି ପ୍ରଶିକ୍ଷଣ ଯେକୌଣସି ଜରୁରୀକାଳୀନ ପରିସ୍ଥିତିରେ ବେଶ ସହାୟକ ହେବ। ଏଭଳି କାର୍ଯ୍ୟକ୍ରମ ଆୟୋଜନକୁ ଲୋକେ ପ୍ରଶଂସା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁନା ମଣ୍ଡଳଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।